ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲାର 2 ବର୍ଷ ପରେ ପୁଣି ଆରମ୍ଭ ହୋଇଛି ଯାଞ୍ଚ। ହତ୍ୟା ପର ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟାରେ ଯାହା ନିଷ୍କର୍ଷ ବାହାରିଥିଲା, ସେହି ତଦନ୍ତର ନିଷ୍କର୍ଷ ପୂର୍ଣ୍ଣ ନିରପେକ୍ଷ ଢଙ୍ଗରେ ହୋଇନାହିଁ ବୋଲି ନବଙ୍କ ପରିବାର ଏବଂ ରାଜ୍ୟବାସୀ ବହୁଦିନରୁ ଦାବି କରୁଥିଲେ। ତେଣୁ ବର୍ତ୍ତମାନ ବିଜେପି ସରକାର ଆସିବା ପରେ କ୍ରାଇମବ୍ରାଞ୍ଚର 2 ଜଣିଆ ପ୍ରତିନିଧି ଦଳ ନବଙ୍କର ବାସଭବନକୁ ଯାଇ ନବଙ୍କର ସ୍ତ୍ରୀ ଏବଂ ଝିଅ ଦୀପାଲି ଓ ପୁଅ ବିଶାଲ ଦାସଙ୍କ ବୟାନ ରେକର୍ଡ କରିଛି। ପ୍ରାୟ 7 ଘଣ୍ଟା ଧରି ଘଟଣା ସମ୍ବନ୍ଧୀୟ ଜବାବ ତଲବ କରିଥିଲା କ୍ରାଇମବ୍ରାଞ୍ଚ। ନୂତନ ଦାୟିତ୍ୱ ନେଇଥିବା କ୍ରାଇମବ୍ରାଞ୍ଚ ଟିମ୍ ହତ୍ୟା ଘଟଣାର ଯାଞ୍ଚକୁ ନେଇ ଝାରସୁଗୁଡ଼ା ଡାକ୍ତରଖାନା ଏବଂ ବିମାନ ବନ୍ଦରରେ ହତ୍ୟା ବାବଦକୁ ତଥ୍ୟ ସଂଗ୍ରହ କରିଥିବାର ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ବିଜୟ ମଲ୍ଲିକ। କୁଆଡ଼େ ପୂର୍ବ ତଦନ୍ତଠାରୁ ଏଥର ତଦନ୍ତରେ ବିଶେଷ ପରିବର୍ତ୍ତନ ଆସିଛି ବୋଲି। ତେବେ ପ୍ରକୃତରେ ନବ ଦାସ ହତ୍ୟା ହେବା ପରେ କିଏ ତାଙ୍କର ପ୍ରାଥମିକ ଚିକିତ୍ସା କରିଥିଲା? ଚିକିତ୍ସା ସମୟରେ ନବଙ୍କର ସ୍ୱାସ୍ଥ୍ୟ ଅବସ୍ଥା କିପରି ଥିଲା? କାହିଁକି ତାଙ୍କୁ ଏୟାରଲିଫ୍ଟ କରାଯାଇଥିଲା ରାଜଧାନୀକୁ? ସେ ସମୟରେ ଯାଞ୍ଚ କରାଯାଇଥିବା ଡାକ୍ତରୀ ପେପରରେ କ'ଣ ଲେଖା ହୋଇଛି? ଯେଉଁ ସମୟରେ ତାଙ୍କୁ ଏୟାରଲିଫ୍ଟ କରାଗଲା, ସେ ସମୟରେ ଏୟାରପୋର୍ଟର ଅବସ୍ଥା କ'ଣ ଥିଲା? ଯେଉଁମାନେ ତାଙ୍କୁ ଏୟାରଲିଫ୍ଟ କରିଲେ, ସେମାନେ ନବଙ୍କର ଅବସ୍ଥା କିପରି ଥିବାର ଦେଖିଥିଲେ? ନବଙ୍କର ଅବସ୍ଥା ଏୟାରଲିଫ୍ଟ ସମୟରେ ଗୁରୁତର ଥିଲା, ତେବେ କ'ଣ କ'ଣ ପଦକ୍ଷେପ ନେଇଥିଲେ ଡାକ୍ତରୀ ଟିମ୍? ଏଭଳି କିଛି ପ୍ରଶ୍ନ ଏବେ ଲୋକଲୋଚନରେ ଚର୍ଚ୍ଚା ହେଉଥିବା ବେଳେ ଦେଖିବାକୁ ବାକି ରହିଲା, ନବ ଦାସ ହତ୍ୟା ପଛରେ ଗୋପାଳ ଦାସ ଅଛି ନା ମୁଖ୍ୟ ଷଡ଼ଯନ୍ତ୍ରକାରୀ ଆଉ କିଏ ରହିଛି। ଜର୍ନାଲ, ଆପଣଙ୍କ ଖବର, ଆପଣଙ୍କ ସ୍ୱର। ଆମ ସହ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।